ଆଜି ଆପଣମାନଙ୍କୁ କହିବୁ କି ଯଦି କେହି ଜଣେ ଆପଣଙ୍କର ପ୍ରେମକୁ ବୁଝିପାରିଲା ନାହିଁ ତ ଆପଣ କ'ଣ କରିବେ ବା ଏମିତି କ'ଣ ସବୁ ଟିପ୍ସ ଆପ୍ଲାଏ କଲେ ସେ ବ୍ୟକ୍ତି ଆପଣଙ୍କର ପ୍ରେମକୁ ବୁଝିପାରିବ ଏବଂ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ହେବ। ତ ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି ଯେ ଆପଣ ଆପ୍ଲାଏ କଲେ ସେ ବ୍ୟକ୍ତି ଆପଣଙ୍କର ପ୍ରେମକୁ ବୁଝିପାରିବ, ତାହା ସହିତ ସେ ଆପଣଙ୍କର ପାର୍ଟନର୍ ବି ହୋଇଯିବ। ଯଦି ଆପଣ ଜାଣିବା ଚାହୁଁଛନ୍ତି କି ସେ ଟିପ୍ ଗୁଡ଼ା କ'ଣ କ'ଣ, ତେବେ ଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ସେ ଟିପ୍ ଗୁଡ଼ା କ'ଣ କ'ଣ। ତ ପ୍ରଥମ ହେଉଛି କି ପ୍ରେମକୁ ବଳପୂର୍ବକ ବା ଧମକେଇକି ହାସଲ କରନ୍ତୁ ନାହିଁ। ୟେସ୍, ଦେଖନ୍ତୁ କି ଆପଣ ଯେଉଁ ବ୍ୟକ୍ତିଙ୍କୁ ଭଲ ପାଉଛନ୍ତି ତ ସେ ବ୍ୟକ୍ତିଙ୍କୁ ଆପଣ ନିଜର ବଳପୂର୍ବକ ବା ଧମକେଇକି ବା ବ୍ଲାକମେଲ୍ କରିକି ନିଜର ପାର୍ଟନର୍ କରନ୍ତୁ ନାହିଁ, ବା ସେ ବ୍ୟକ୍ତିଙ୍କୁ ଆପଣ ନିଜର ସାଥୀ କରନ୍ତୁ ନାହିଁ। ଯଦି ଆପଣ ବଳପୂର୍ବକ ବା ଧମକେଇକି ଆପଣ ନିଜର ସେଇ ବ୍ୟକ୍ତିଙ୍କୁ ଆପଣ ଯଦି ହାସଲ କରିବେ ତ ସେଇ ବ୍ୟକ୍ତି ଆପଣଙ୍କୁ କେବେ ପ୍ରକୃତ ପ୍ରେମ ଦେବ ନାହିଁ ବା ପ୍ରକୃତ ଭଲ ପାଇବା ଦେବ ନାହିଁ, ବରଂ ଆପଣଙ୍କ ସହିତ ମିଛ ପ୍ରେମ କରିବ। ତ ଦେଖନ୍ତୁ ଆପଣ ଗୋଟେ କଥା କହିଦେ କି ବଳପୂର୍ବକ ଆପଣ ସବୁକିଛି ଜିନିଷ ହାସଲ କରିପାରିବେ, କିନ୍ତୁ ପ୍ରେମକୁ ଆପଣ କେବେ ବି ବଳପୂର୍ବକ ହାସଲ କରିପାରିବେ ନାହିଁ। ତେଣୁ କରିକି ଆପଣ ବଳପୂର୍ବକ ପ୍ରେମକୁ ହାସଲ କରନ୍ତୁ ନାହିଁ, ଯାହାଫଳରେ ବହୁତ ଭଲ ରହିବ। ତ ନେକ୍ସଟ ହେଉଛି ଯେଉଁଟା ଆପଣଙ୍କୁ ଆପ୍ଲାଏ କରାଯାଏ ତାହା ହେଉଛି ଆପଣ ନିଃସ୍ୱାର୍ଥ ଭାବରେ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ କି ଆପଣ ଯେଉଁ ବ୍ୟକ୍ତିଙ୍କୁ ଭଲ ପାଉଛନ୍ତି ତ ତାକୁ ନିଃସ୍ୱାର୍ଥ ଭାବରେ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ ଆପଣଙ୍କ ପାଖରେ ଅଧିକ ମନି ଅଛି ଏବଂ ସେହି ମନିର ଶକ୍ତିକୁ ନେଇକି ଆପଣ ଯଦି ଝିଅକୁ ପଟେଇଲେ ତ ଆପଣଙ୍କ ପ୍ରେମରେ ପ୍ରକୃତ ପ୍ରେମ ରହିଲାନି। ଆପଣ ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ ଆପଣ ସେହି ଟଙ୍କା ଖର୍ଚ୍ଚ କଲେ ଏବଂ ଝିଅକୁ ପଟେଇଲେ, ବା ଆପଣ ଯଦି ମିଛ ମିଛ ବଡ଼ ବଡ଼ କଥା କହିକି ଝିଅକୁ ଇମ୍ପ୍ରେସ୍ କଲେ, କିନ୍ତୁ ଆପଣଙ୍କର ପ୍ରକୃତର ଷ୍ଟାଟସ୍ ହେଉଛି ମିଡ଼ିଲ୍ କ୍ଲାସ୍ର, କିନ୍ତୁ ଆପଣ ବଡ଼ ବଡ଼ କଥା କଲେ କି ମୋ ପାଖରେ BMW ଅଛି, ମୋ ପାଖରେ ବହୁତ ପରିମାଣର ଟଙ୍କା ଅଛି, ଏମିତି କହିକି ଯଦି ଆପଣ ଝିଅକୁ ପଟେଇଦେଲେ ନା, ତ ଆପଣଙ୍କ ପ୍ରେମରେ କେହି ପ୍ରକୃତ ପ୍ରେମ ରହିଲାନି, ମାନେ ଆପଣ ନିଜକୁ ହିଁ ଧକା ଦେଉଛନ୍ତି। ତେଣୁ କରିକି ଆପଣ ନିଃସ୍ୱାର୍ଥ ଭାବରେ ଭଲ ପାଇ ଦିଅନ୍ତୁ। ଆପଣ ଯଦି ନିଃସ୍ୱାର୍ଥ ଭାବରେ ଯଦି ଭଲ ପାଇବା ଦେବେ ନା, ତ ଆପଣଙ୍କର ସ୍ୱାର୍ଥଟା ହଟିଯିବ ଏବଂ ଆପଣଙ୍କର ପ୍ରକୃତ ପ୍ରେମଟା ରହିଯିବ, ଏବଂ ଆପଣଙ୍କ ପାଖରେ ଯଦି ପ୍ରକୃତ ପ୍ରେମ ରହିଗଲା ତ ସେଟାକୁ ଆପଣ ହାସଲ କରିପାରିବେ, ଏବଂ ହାସଲ କରିକି ଆପଣ ଗୋଟେ ବହୁତ ଭଲ ଜୀବନଟା ଏନ୍ଜୟ କରିପାରିବେ। ତେଣୁ କରିକି ଆପଣ ଯେତେବେଳେ ଝିଅକୁ ପଟେଇବାକୁ ଯାଉଛନ୍ତି ବା ଝିଅ ଆପଣଙ୍କ ପ୍ରେମ ଜାଣିଯାଉ ବୋଲି ଆପଣ ଚାହୁଁଛନ୍ତି, ତେବେ ଆପଣ ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କ ସହିତ ଭଲ ଭାବରେ କଥା ହୁଅନ୍ତୁ, ତାଙ୍କ ସହିତ ସମ୍ମାନ ଦେଇ କଥା ହୁଅନ୍ତୁ, ତାଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ତାଙ୍କ ସହିତ କଥା ହେଲା ବେଳେ ତାଙ୍କୁ କଥା କଥାରେ ହସାନ୍ତୁ, ଏବଂ ତାଙ୍କୁ ଯଦି କୌଣସି ସମୟରେ ସାହାଯ୍ୟ ଦରକାର ପଡ଼ୁଥିବ ତ ତାକୁ ସାହାଯ୍ୟ କରନ୍ତୁ, ଏବଂ କଥା କଥାରେ ତାକୁ କମ୍ପ୍ଲିମେଣ୍ଟ ଦିଅନ୍ତୁ, ଏବଂ ଯେତେବେଳେ ସେ ଭଲ ଡ୍ରେସ୍ ପିନ୍ଧିଥିବ, ଭଲ ଦେଖାଯାଉଥିବ, ସେତେବେଳେ ତାଙ୍କୁ ଭଲ ଭଲ କମ୍ପ୍ଲିମେଣ୍ଟ ଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଆପଣ କୌଣସି ମନି ପାୱାର ବା ଆପଣ ମସଲ୍ସ ପାୱାର ବା ମିଛ କଥା କହିକି ଝିଅକୁ ଇମ୍ପ୍ରେସ୍ କରନ୍ତୁ ନାହିଁ ବା ପଟାନ୍ତୁ ନାହିଁ, ନହେଲେ ଆପଣଙ୍କ ପ୍ରେମରେ ପ୍ରକୃତ ପ୍ରେମ ରହିବ ନାହିଁ। ତେଣୁ କରିକି ଆଉଥରେ ମୁଁ କହୁଛି କି ଆପଣ ନିଃସ୍ୱାର୍ଥ ଭାବରେ ଭଲ ପାଇ ଦିଅନ୍ତୁ, ଆପଣଙ୍କର ସ୍ୱାର୍ଥଟା ଉଡ଼ିଯିବ ଏବଂ ଆପଣଙ୍କର ପ୍ରକୃତ ପ୍ରେମ ରହିଯିବ। ତ ଏଇଟା ଆପଣଙ୍କର ସେକେଣ୍ଡ କଥା ଯେଉଁଟା ଆପଣଙ୍କୁ ଆପ୍ଲାଏ କରାଯାଇଛି। ତ ଥାର୍ଡ଼ ହେଉଛି କି ଆପଣ ଝିଅକୁ ପ୍ରକୃତ ଭଲ ପାଇ ଦିଅନ୍ତୁ। ୟେସ୍, ଦେଖନ୍ତୁ କି ଯଦି ଆପଣ ଚାହୁଁଛନ୍ତି କି ଝିଅ ମୋ ପ୍ରେମକୁ ବୁଝିପାରୁ ଏବଂ ବୁଝିକି ମୋର ପାର୍ଟନର ହଉ, ତେବେ ଆପଣଙ୍କୁ ପ୍ରକୃତ ପ୍ରେମ ଦେଖିବାକୁ ପଡ଼ିବ, ମାନେ ଆପଣ ତାଙ୍କୁ ଝିଅକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କୁ ହାର୍ଟଲି ଚାହୁଁଛନ୍ତି, ସେଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ଦେଖନ୍ତୁ କି ଏଇଟା ଆପଣ ଦେଖିଲେ ନା, ତ ତାଙ୍କର ସାଙ୍ଗ ଅଛନ୍ତି, ଝିଅର ସାଙ୍ଗ ଥିବେ ବା ପୁଅର ସାଙ୍ଗ ଥିବେ, ସେମାନେ କହିବେ କି ନା ଜାଣିଛୁ କି ସେ ଜଣଟା ତୋତେ ବହୁତ ଭଲ ପାଉଛି, ଜାଣିଛୁ ସେପଟଟା ତୋତେ ବହୁତ ଭଲ ପାଉଛି, ଏମିତି ସେମାନେ କହିବେ ଆପଣଙ୍କୁ, ସେ ଆପଣ ଯାହାକୁ ଭଲ ପାଉଛନ୍ତି। ତ ସେ ନିହାତି ଆପଣଙ୍କୁ ଅବଜର୍ଭ କରିବ ଏବଂ ନୋଟିସ୍ କରିବ, ଏବଂ ସେ ଯେତେବେଳେ ତାଙ୍କୁ ଲାଗିବ କି ନାହିଁ ଏଇ ବ୍ୟକ୍ତିଟା ମୋତେ ପ୍ରକୃତରେ ଭଲ ପାଉଛି, ତ ସେ ନିହାତି ଆପଣଙ୍କ ସହିତ କଥା ହେବ। ଏବଂ ସେତେବେଳେ ଦେଖିବା କି ଯଦି ସେ ଝିଅଟା ବା ସେ ବ୍ୟକ୍ତିଟା ଆପଣଙ୍କ ଭାଗ୍ୟରେ ଥିବ, ତ ଅବଭିୟସ୍ଲି ଆପଣଙ୍କର ପ୍ରେମକୁ ଗ୍ରହଣ କରିବ। ଯଦି ଝିଅଟା ବା ବ୍ୟକ୍ତିଟା ଆପଣଙ୍କ ପ୍ରେମରେ ନାହିଁ, ତ ହୁଏତ ସେ ଆପଣଙ୍କ ସହିତ ପ୍ରେମରେ ଆସିଯିବ, କିନ୍ତୁ ପରେ ଆପଣଙ୍କ ସହିତ ବ୍ରେକଅପ୍ କରି ନେଇଯିବ। ସେଇଟା ହିଁ କହନ୍ତି କି ଭାଗ୍ୟରେ ଥିଲେ ସବୁ ଜିନିଷ ମିଳିଯାଏ, ଏବଂ ଭାଗ୍ୟ ନଥିଲେ ମିଳିଗଲା ଜିନିଷ ବି ପୁଣି ଥରେ ପଳେଇଯାଏ। ତ ଏଇଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। କିନ୍ତୁ ମୁଁ କହୁ ଯେତିକି ସବୁ ଜିନିଷ କହିଲି କି ପ୍ରଥମେ ଆପଣ ବଳପୂର୍ବକ ପ୍ରେମକୁ ହାସଲ କରିବେ ନାହିଁ, ତ ଆପଣ ନିଜର ପ୍ରେମକୁ ନିଃସ୍ୱାର୍ଥ ଭାବରେ ଭଲ ପାଇବା ଦିଅନ୍ତୁ, ଏବଂ ଆପଣ ନିଜର ପ୍ରେମକୁ ପ୍ରକୃତ ପ୍ରେମ ଦିଅନ୍ତୁ। ତାପରେ ଦେଖନ୍ତୁ ନା କି ଯେକୌଣସି ବ୍ୟକ୍ତି ନା କାହିଁକି ଆପଣଙ୍କର ପ୍ରେମକୁ ନିହାତି ବୁଝିବ ହିଁ ବୁଝିବ। ତ ଏଇ ତିନୋଟି କଥା ଧ୍ୟାନ ଦେଲେ ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ, ଭିଡ଼ିଓ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଏବଂ କମେଣ୍ଟ କରି ଜଣେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।